ଦିନେ ଥିଲେ ଜଙ୍ଗଲ ଭିତରେ ପଥର ଖାଦାନ, ମାତ୍ର ଏବେ ପର୍ଯ୍ୟଟନ ସ୍ଥଳୀ। ପଥର ଖାଦାନ ଭିତରେ ମାଙ୍କ ଆବିର୍ଭାବ ହୋଇଥିଲା। ଏହାପରେ ଏଠାକୁ ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଜମୁଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାଠାରୁ ମହୁପଦର ରାସ୍ତାରେ ଦୀର୍ଘ 20 କିଲୋମିଟର ରାସ୍ତା ଅତିକ୍ରମ ପରେ ସାଲେମ ଓ ଟେମୁରୁପାଲି ପଞ୍ଚାୟତ ଯିବା ରାସ୍ତା ମଝିରେ ପଡ଼େ କଂସାରିକୁଟ ଗାଁ। ଗାଁର ଡାହାଣ ପଟେ ଏକ କଚା ଜଙ୍ଗଲୀ ରାସ୍ତାରେ 2 କିଲୋମିଟର ଯିବା ପରେ ପଡ଼େ ମା ଦୁର୍ଗାଙ୍କ ମନ୍ଦିର। ଡରଲି ନଦୀର କୁଳୁକୁଳୁ ନାଦ ଏକ ଜଙ୍ଗଲ ମଧ୍ୟରେ ସୁନ୍ଦର ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ମୁଁ ମାଆଙ୍କର ଜଣେ ଭକ୍ତ। ମୁଁ ପ୍ରତି ବୁଧବାର ଦିନ ମାଆଙ୍କର ଦର୍ଶନ ପାଇଁ ଏଠିକି ଆସେ। ଏଠିକି ଆସିକରି ଦେଖେ ଯେ ମାନେ ଶହ ଶହ ଭକ୍ତ ଏଠି ଆସିକରି ରୁଣ୍ଡ ହୋଇଥାନ୍ତି, କିନ୍ତୁ ଏଥିରେ ଜଳ ପାନୀୟ ଜଳର ଅସୁବିଧା ଦେଖାଦେଉଛି। ରହିବା ପାଇଁ ଭକ୍ତଙ୍କର ରହିବା ପାଇଁ କିଛି ବ୍ୟବସ୍ଥା କରାହୋଇପାରୁନାହିଁ। ଯିବା ଆସିବା ଗମନାଗମନର ବି ବହୁତ ଅସୁବିଧା ହେଉଛି। ମୋ ଝିଅର ଗତ ମେ ମାସରେ ଆଜ୍ଞା ଯେଉଁ ଜ୍ୱର ହୋଇକରି ସେ ରୋଗଟା ବାହାରିଲା। ମୁଁ ମାତଲି ଫାଷ୍ଟ ଦେଖାଇଲି ମେଡ଼ିକାଲରେ, ସେଠି ହେଲା ନାହିଁ। ତାପରେ ଯାଇକରି ଆମର ଆଦିବାସୀ ପରମ୍ପରାରେ ଗୁଣିଆ ମଧ୍ୟ ଦେଖାଇଲି, କିଛି କାର୍ଯ୍ୟ ହେଲା ନାହିଁ। ମଙ୍ଗଳବାର ପୂଜା ସାରିକରି ବୁଧବାର ଦିନ ଆହୁରି ସକାଳେ ପୁଣି ବାହାରି ଆସିଲୁ। ଆସିଲା ଭିତରେ ବୁଧବାର ଦିନ ସନ୍ଧ୍ୟାଠୁ ମୋ ଝିଅର କୌଣସି ରୋଗ ଥିଲା ସବୁ ନିବାରଣ ହୋଇଗଲା। ସେଇଠୁ ମୋ ଝିଅଟା ଭଲ ଖାଉଛି, ଭଲ ଶୋଉଛି, ଭଲ ବୁଲୁଛି। ଦୁର୍ଗା ମାଧବଙ୍କ ପୀଠରେ ପ୍ରତି ବୁଧବାର ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଜମେ। ଏଠାରେ ମା ବେଶ ପ୍ରତ୍ୟକ୍ଷ ଠାକୁରାଣୀ। କୌଣସି ମନସ୍କାମନା କଲେ ତାହା ଅବିଳମ୍ବେ ପୂରଣ ହୁଏ ବୋଲି ଲୋକବିଶ୍ୱାସ ରହିଛି, ତେଣୁ ଏଠାକୁ ଭକ୍ତଙ୍କ ଭିଡ଼ ଜମେ। ମାତ୍ର ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ହେଉନଥିବାରୁ ସ୍ଥାନୀୟ ଲୋକ କ୍ଷୋଭ ପ୍ରକାଶ କରିଛନ୍ତି। ଆମେ ଆଜିକୁ ବର୍ଷ ହେଲା ପ୍ରତ୍ୟେକ ବୁଧବାର ଆସିକି ଏଠି ଠାକୁରଙ୍କୁ ଦର୍ଶନ କରୁଛୁ। ଦର୍ଶନ କରିକି ଗଲାପରେ ମନ ବହୁତ ଖରାପ ଲାଗିଥାଏ, କାହିଁକିନା ଏଠି କିଛି ଗମନାଗମନର ସୁବିଧା ନାହିଁ, ଜଳପାନୀୟର ସୁବିଧା ନାହିଁ। କିଛି ଗୋଟେ ଆଶ୍ରୟସ୍ଥଳୀ ହୋଇଥାନ୍ତା ତାହେଲେ ଭକ୍ତମାନେ ଯେଉଁ ଆସୁଛନ୍ତି ସେମାନେ କିଛି ବସିକି ଟିକିଏ ଶାନ୍ତିରେ ଟିକିଏ ପୂଜା କରିକି ଯାଇପାରିଥାନ୍ତେ। ସେସବୁ ସୁବିଧା ପାଇଁ ଆମେ ଆଜି ସରକାରଙ୍କ ପାଖରେ ଦାବି କରୁଛୁ, ସେ କିଛି ଏଠି ମାନେ କିଛି ହେଲ୍ପ କରିବେ, ଯେଉଁଟାକି ଏଠି ଆଗାମୀ ଉନ୍ନତି ପାଇଁ ବୋଲି କାମରେ ଆସିବ। ମାଆଙ୍କ ମହିମା ବଢ଼ିବାରେ ଲାଗିଛି, ଆଉ ତା ସହ ବଢ଼ିବାରେ ଲାଗିଛି ଭକ୍ତଙ୍କ ଭିଡ଼। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ କରାଗଲେ ଆହୁରି ପର୍ଯ୍ୟଟକଙ୍କ ଭିଡ଼ ଜମନ୍ତା ବୋଲି ସାଧାରଣ ଲୋକେ କହିଛନ୍ତି। ମାଲକାନଗିରି ଚିତ୍ରକଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।